ମକର ସଂକ୍ରାନ୍ତିରେ ଗୁଡ଼ି ଦୁଇ ତିନି ଦିନ ଉଡ଼ାଇକି ଖୁସିବାସ କରୁ ଟିକେ ଆଉ ଗୁଡ଼ି ନେବା ପାଇଁ ଆସୁଛୁ କ'ଣ କେମିତି ଦେଖୁଛନ୍ତି ଗୁଡ଼ି ବଜାର ଗୁଡ଼ି ଅଛି ଏମିତି ଯାହା ଅଛି ସେଇଆକୁ ନେଇ ଚଳେଇବା ଆଉ କ'ଣ କରିବା ମିଳୁନି ଆଜ୍ଞା ମନା କରୁଛନ୍ତି ନାହିଁ ଆଜ୍ଞା ରଖୁନାହାନ୍ତି ଆଉ ଆସୁନି ଏଇ ପ୍ଲେନ୍ ସୂତାରେ ଉଡ଼ାଇବାକୁ ପଡ଼ିବ ଆଉ ଏଇସବୁ ଜରି କାଗଜ ଏସବୁ ମେଟେରିଆଲ ଅଛି ଆଉ ଖୁସି ଗୋଟେ ବର୍ଷକୁ ଥରେ ଆଉ ମିଶିକି ସବୁ ଉଡ଼ ଏଇ ଯୋଉ ଗୁଡ଼ି ସବୁ କେତେ ପ୍ରକାର ଭେରାଇଟିର ଅଛି ବିଭିନ୍ନ ପ୍ରକାର ଗୁଡ଼ି ଅଛି ଆଉ ମକର ସଂକ୍ରାନ୍ତିରେ ଗୁଡ଼ି ଦୁଇ ତିନି ଦିନ ଉଡ଼ାଇକି ଖୁସିବାସ କରୁ ଟିକେ ଆଉ ଗୁଡ଼ି ନେବା ପାଇଁ ଆସୁଛୁ କ'ଣ କେମିତି ଦେଖୁଛନ୍ତି ଗୁଡ଼ି ବଜାର ଗୁଡ଼ି ଅଛି ଏମିତି ଯାହା ଅଛି ସେଇଆକୁ ନେଇ ଚଳେଇବା ଆଉ କ'ଣ କରିବା ସୂତା ମିଳୁନି ଆଜ୍ଞା ମନା କରୁଛନ୍ତି ନାହିଁ ଆଜ୍ଞା ରଖୁନାହାନ୍ତି ଆସୁନି ଏଇ ପ୍ଲେନ୍ ସୂତାରେ ଉଡ଼ାଇବାକୁ ପଡ଼ିବ ଆଉ ଗୁଡ଼ି ସବୁ କୋଉ ଭେରାଇଟିର ଅଛି ଏଇସବୁ ଜରି କାଗଜ ଏସବୁ ମେଟେରିଆଲ ଅଛି ଆଉ ଗୁଡ଼ି ନ ଉଡ଼ାଇଲେ ହବନି ମକର ସଂକ୍ରାନ୍ତି ଖୁସି ଗୋଟେ ବର୍ଷକୁ ଥରେ ଆଉ ମିଶିକି ସବୁ ଉଡ଼ ଏଇ ଯୋଉ ଗୁଡ଼ି ସବୁ କେତେ ପ୍ରକାର ଭେରାଇଟିର ଅଛି ବିଭିନ୍ନ ପ୍ରକାର ଗୁଡ଼ି ଅଛି ଆଉ